ଆସନ୍ତୁ ସାଙ୍ଗମାନେ, ଆଜି ଫ୍ରାଏ ରାଇସ୍ ବନାଇବା। ସେଥିପାଇଁ ମୁଁ ନେଇଯାଇଛି କିଛି ଅଣ୍ଡା ଆଉ କିଛି କଟା ପିଆଜ, କିଛି ଟମାଟୋ ଆଉ ରସୁଣକୁ ମଧ୍ୟ ଏମିତି ମୁଁ ଛୋଟ ଛୋଟ କରିକି କାଟି ନେଇଛି। କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ତାପରେ ଗୋଟେ କଡ଼ାଇରେ ମୁଁ ଫାଷ୍ଟ ସୋରିଷ ତେଲ ଦେଇଛି। ଗରମ ହେଇଗଲା ପରେ ତେଲ, ସେଥିରେ ମୁଁ ରସୁଣ, କଞ୍ଚା ଲଙ୍କାକୁ ଫାଷ୍ଟ ଭାଜି ନେଇଥିଲି। ଭାଜି ହେଇଗଲା ପରେ ଭଲସେ, ତାପରେ ମୁଁ ପିଆଜକୁ ଦେଇକି ମଧ୍ୟ ଭାଜି ନେଇଥିଲି। ତାପରେ ପିଆଜ ଭାଜି ହେଇଗଲା ପରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇକି ଆଉ ଟିକେ ଭାଜି ନେଇଥିଲି। ପିଆଜ ନରମ ହେଇଗଲା ପରେ ମୁଁ ଦେଇଥିଲି ଟମାଟୋ। ଟମାଟୋକୁ ଦେଇକି ଟମାଟୋକୁ ମଧ୍ୟ ଭାଜି ନେଇଥିଲି। ଟମାଟୋ ଟିକେ ନରମ ହେଇଗଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଲାଷ୍ଟ ଦେଇଥିଲି କିଛି ଚିକେନ୍ ମସଲା। ଦେଇକି ତାକୁ ମୁଁ ଆଉ ଟିକେ ଭଲ ଭାବରେ ଭାଜି ନେଇଥିଲି, ଯେମିତିକି ଟମାଟୋଟା ଆମର ପୁରା ମିଳିଯିବ। ତାପରେ ଭାଜି ନେଇଥିଲି। ତାପରେ ଅଣ୍ଡାକୁ ମଧ୍ୟ ମୁଁ ଏପଟେ ଭାଙ୍ଗି ନେଇଥିଲି। ତାପରେ ଅଣ୍ଡାକୁ ଦେଇକି ମୁଁ ଘାଣ୍ଟି ନେଇଥିଲି। ତାପରେ ଏମିତି ହିଁ ଘାଣ୍ଟି ଚାଲିବେ, ନହେଲେ ଲାଗିଯିବ ତଳ ପଟୁ। ତାପରେ ହେଇଗଲା ପରେ, ମାନେ ଅଣ୍ଡାଟାକୁ ଟିକେ କଡ଼କିନା ଭାଜିବେ, ଯେମିତି ତା'ର ତେଲ ବାହାରିବ, ନହେଲେ ଟିକେ ଆଇଁଷିଆ ଲାଗିବ। ଆକୁ ଆମେ ଏମିତି ଭୁଜିଆ କରିକି ଭାତରେ ମଧ୍ୟ ଖାଇପାରିବେ। ମୁଁ ଫ୍ରାଏ ରାଇସ୍ ବନେଇବି। ତାପରେ ମୁଁ ଲାଷ୍ଟରେ ଦେଇଥିଲି କିଛି ଭାତ। ଭାତ ଦେଇକି ମୁଁ ଆଉ ଟିକେ ଏମିତି ଘାଣ୍ଟି ନେଇଥିଲି। ତାପରେ ଭଲସେ ମୁଁ ଘାଣ୍ଟି ସାରିଲା ପରେ ଲାଷ୍ଟରେ ମୁଁ କିଛି ଆଉ କିଛି ଚିକେନ୍ ମସଲା ଦେଇକି ମୁଁ ଆଉ ଟିକେ ଘାଣ୍ଟି ନେଇଥିଲି, ଭଲ ଲାଗିବ ଯେହେତୁ। ଆଉ ମୋର ତ ହେଇଗଲା ଏଠି ଫ୍ରାଏଡ଼ ରାଇସ୍। ମୁଁ ଯିବି ଖାଇବା ପାଇଁ। ଆଉ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।